ଆଜି ଅଣ୍ଡା ତରକାରୀ ଖାଇବାକୁ ଭାରି ମନ ହେଲା। ଦେଖିଲା ବେଳକୁ ଘରେ ଗୋଟେ ବି ଆଳୁ ନାହିଁ। ସେଠୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ପଶିଲା, ଯେଉଁଟାକି କରିବାକୁ ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି। ଅଣ୍ଡାର ଭୁଜିଆ ବନେଇଦେଲି। ମସୁର ଡାଲିକୁ ଲୁଣ ହଳଦୀ ପକାଇ ସିଝେଇଦେଲି। ତାପରେ କରେଇରେ ତେଲ ପକାଇ, ଫୁଟଣ, ଜିରା ପକାଇକି ପିଆଜକୁ ସନ୍ତୁଳିଲି। ପିଆଜ ଲାଲ ହେଲା ପରେ ସେଥିରେ ଟମାଟୋ ପକାଇଲି। ସେଠୁ ଟମାଟୋ ସିଝିଲା ପରେ ସେଥିରେ ସାମାନ୍ୟ ଟିକେ ଅଦା ରସୁଣର ପେଷ୍ଟ ପକାଇଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଲି। ବାସ୍, ଏତିକି, ଆଉ କିଛି ବି ପକାଇବେନି। ତାପରେ ଅଣ୍ଡା ଭୁଜିଆକୁ ପକାଇ ମସଲାରେ ଟିକେ କଷିଦେଲି। ତାପରେ ସେ ଟିକେ କଷି ହେଲା ପରେ ସେ ଯେଉଁ ସିଝେଇଥିବା ମସୁର ଡାଲିକୁ ସେଥିରେ ପକାଇଦେଲି। ତ କେତେ ଇଜି! ତାପରେ ଡାଲି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଟିକେ ଗରମ ମସଲା ପକାଇଲି। କୁ ଟିକେ ଘଣ୍ଟା ଘଣ୍ଟି କରିଦେଲା ପରେ ତାପରେ ମୁଁ ଟିକେ ମେଥି ପତ୍ର ପକାଇଦେଲି, ଟେଷ୍ଟ ଟିକେ ବଢ଼ିଯିବ। ବାସ୍, ରେଡ଼ି ହେଇଗଲା। ଦେଖିଲେ ତ କେତେ ଇଜି, ଆଉ ଖାଇବାକୁ ବହୁତ ଟେଷ୍ଟି ବି। ଆପଣ ଥରେ ଟ୍ରାଏ କରିବେ ନିଶ୍ଚିତ।